ତିର୍ତ୍ତୋଲରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲା ସହାୟତା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀ ରାଜକିଶୋର ବେହେରାଙ୍କ ନେତୃତ୍ୱ ଏବଂ ତିର୍ତ୍ତୋଲ ମଣ୍ଡଳ ସଭାପତି ତ୍ରିନାଥ ବାରିକଙ୍କ ଅଧ୍ୟକ୍ଷତାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ୍ ବଣ୍ଟନ କରାଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତରଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମ ଆଦିବାସୀ ସାହି ଏବଂ ତିର୍ତ୍ତୋଲ ପଞ୍ଚାୟତର ମୁଣ୍ଡା ସାହିରେ ବନ୍ୟା ବିପନ୍ନଙ୍କୁ ଠିକ୍ ସମୟରେ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ୟାଞ୍ଚଳରେ ସାପ କାମୁଡ଼ା ଇଞ୍ଜେକ୍ସନ, ଗାଈଗୋରୁଙ୍କ ଖାଦ୍ୟ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଠିକ୍ ଭାବେ ମିଳୁଛି କି ନାହିଁ ସେନେଇ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରାଯାଇଛି। ଏହି ରିଲିଫ୍ କାର୍ଯ୍ୟକ୍ରମରେ ସାରଳା ମଣ୍ଡଳ ସଭାପତି ଶୁଭ୍ରକାନ୍ତ ରଣା, ଜଗନ୍ନାଥପୁର ମଣ୍ଡଳ ସଭାପତି ଗଗନ ବିଶ୍ୱାଳ, ଦାଇଲୋ ମଣ୍ଡଳ ସଭାପତି ଜ୍ୟୋତି ରଞ୍ଜନ ସାହୁ, ଜୟପୁର ମଣ୍ଡଳ ସଭାପତି ବନୋଜ ନାୟକଙ୍କ ସମେତ କ୍ଷିତିଶୋ ଦାସ, ତାପସ ମହାନ୍ତି, ସୁଦୀପ୍ତ ନାଥ, ସୌଦାମିନୀ ନାୟକ, ଇତିଶ୍ରୀ ପାତ୍ର, ସତ୍ୟଜିତ ସେଠୀ, ଅଭୟ ମହାରଣା, ସତ୍ୟଜିତ ପଣ୍ଡା ଏବଂ ପ୍ରସନ୍ନ ଦାସ ପ୍ରମୁଖ ଉପସ୍ଥିତ ରହି ବନ୍ୟା କ୍ଷତିଗ୍ରସ୍ତଙ୍କ ସମସ୍ୟା ବୁଝିଥିଲେ। ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କୁ ତୁରନ୍ତ ମଶାରୀ ଯୋଗାଇ ଦେବା ପାଇଁ ଏଡିଏମ୍ ଏବଂ ବିଡିଓଙ୍କୁ ଦୃଢ଼ ଦାବି କରାଯାଇଛି। पानी अच्छा केते जण समझे रहउछन घर आड़े जाउ तो बुलिया पे तुम घर आड़े जाउ तो बुलिया पे। ତିର୍ତ୍ତୋଲରୁ ଦୀପ୍ତି ରଞ୍ଜନଙ୍କ ସହ ଓଡ଼ିଶା ରିପୋର୍ଟ ନ୍ୟୁଜ୍।